ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। ବର୍ଷା ତ ଛାଡ଼ୁନାହିଁ ଟୋଟାଲି, ପ୍ରବଳ ବର୍ଷା ଏପଟ। ଆଉ ସାପ ଆଉ ବେଙ୍ଗ ଯେତିକି ସବୁ ବର୍ଷାରେ ସବୁ ନଦୀରେ ଭାସିଗଲେଣି। ଆଉ ବଡ଼ ସାପ ଆସିକି କମ୍ପ୍ଲେନ୍ କରିଥିଲା ଯେ ମୋହନ ମାଝୀ ସରକାର ପାଖରେ ଏଇ ମୋର ଉପଦେଶଟି ପହଞ୍ଚାଇବା ପାଇଁ ଯେ ବେଙ୍ଗ ଆଉ ସାପମାନଙ୍କୁ କିଛି ଗୋଟେ ବ୍ୟବସ୍ଥା ହେଉ। ଲଗାଣ ବର୍ଷା ଯୋଗୁରୁ ବେଙ୍ଗ ଆଉ ସାପମାନେ ସବୁ ଭସେଇ ନେଇଗଲେଣି ଆଉ ତାଙ୍କ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ତେଣୁକରି ଜଲ୍ଦି ଏଇ କଥାର ଆକ୍ସନ୍ ନିଆଯାଉ ଆଉ ଜଲ୍ଦି ଜଲ୍ଦି ତାଙ୍କୁ କେମିତି ରିଲିଫ୍ ପହଞ୍ଚାଇବା, ଖାଇବା ବ୍ୟବସ୍ଥା ଏସବୁର ଧ୍ୟାନ କେମିତି ରଖିବେ ଆଉ ସେଗା ଟିକେ ସରକାରଙ୍କୁ ନିହାତି ଜଣାଇବା ଦରକାର। ସେଥିପାଇଁ ଜଣାଇଦେଲି। ବେଙ୍ଗ ସାପ ପ୍ରବଳ କମ୍ପ୍ଲେନ୍ କରିଛନ୍ତି, ବହୁତ କାନ୍ଦୁଛନ୍ତି। ଆଉ ଦୟାକରି ତାଙ୍କୁ ଟିକେ ଖାଇବା ବ୍ୟବସ୍ଥା କରନ୍ତୁ। ଲଗାଣ ବର୍ଷା ଯୋଗୁରୁ ଟୋଟାଲି ବେଙ୍ଗ ଆଉ ବେଙ୍ଗୁଲିର ଛୁଆମାନେ ଭସେଇ ନେଇଯାଇଛନ୍ତି। ଛୁଆମାନଙ୍କୁ ସବୁ ବର୍ଷାରେ ଭସେଇ ନେଇଯାଇଛି। ସାପ ଛୁଆକୁ ବି ଭସେଇ ନେଇଯାଇଛି। ସାପ ଛୁଆ, ବେଙ୍ଗ ଛୁଆ ଏଗୁଡ଼ାକୁ ସବୁ ଭସେଇ ନେଇଯାଇଛି। ଆଉ ସାପ ଆଉ ବେଙ୍ଗମାନେ ସେମାନେ ମିଟିଂ ଚଲେଇଛନ୍ତି, କ'ଣ ଗୋଟେ କରାଯିବ ଦେଖିବା କହିକି। ଆଉ ଆକାଶ ଆଉ ବାଦଲକୁ ଚିଠି ଲେଖିଛନ୍ତି ଆଉ ସେ ଚିଠି ଯାଇକି ପହଞ୍ଚି ନାହିଁ। ପହଞ୍ଚିଲେ ସିଆଡ଼ୁ କ'ଣ ମତାମତ ଆସିବ, ତାପରେ ବର୍ଷା ବନ୍ଦ ହେବ କି ନାହିଁ, ୟାର ଫଇସଲା ଆକାଶ ଆଉ ବାଦଲ କରିବେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।